টেক বুলেটিন খবর যা চর্চার ନମ୍ବର ୱାନ୍ ଚାଉଳ ସହ ଗହମ ପାଇବେ ରାସନ କାର୍ଡ଼ଧାରୀ ରାସନ କାର୍ଡ଼ ହିତାଧିକାରୀ ଚାଉଳ ସହ ଗହମ ପାଇବେ ମୁଣ୍ଡ ପିଛା ମାସକୁ ଚାରି କିଲୋ ଚାଉଳ ଓ ଏକ କିଲୋ ଗହମ ମିଳିବ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ମନ୍ତ୍ରୀ କହିଛନ୍ତି ଲୋକଙ୍କର ଗହମ ଚାହିଦାକୁ ଦୃଷ୍ଟିରେ ରଖି ଏହି ଦାବି ରଖାଯାଇଛି ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳୁଥିବା ଚାଉଳର କୋଡ଼ିଏ ପ୍ରତିଶତ ଗହମ ମିଳିବ ତେବେ ପୂର୍ବରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ମିଳୁଥିବା ଗହମକୁ ବନ୍ଦ କରିଦେଇଥିଲେ ପୂର୍ବ ସରକାର ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରାଯିବା ପରେ ଗହମ ଯୋଗାଣକୁ ବନ୍ଦ କରିଦିଆଯାଇଥିଲା ନମ୍ବର ଟୁ ଡାକ୍ତରଙ୍କୁ ମିଳିବ ସୁରକ୍ଷା ଗଠନ ହେବ ନୂଆ କମିଟି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପଦକ୍ଷେପ କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପରେ ଡାକ୍ତରଙ୍କ ସୁରକ୍ଷା ପାଇଁ ଅନେକ ଦାବି ଉଠିଛି ଦେଶବ୍ୟାପୀ ଡାକ୍ତର ତଥା ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଚିକିତ୍ସା ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହାପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଡାକ୍ତରଙ୍କୁ ସୁରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି ଏଣିକି ଡାକ୍ତରଙ୍କୁ ଉଚିତ ସୁରକ୍ଷା ପ୍ରଦାନ କରିବା ପାଇଁ କେନ୍ଦ୍ର ତରଫରୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ ଡାକ୍ତରମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏହି କମିଟି ଦାୟିତ୍ୱବାନ ରହିବ ବୋଲି ଜଣାଯାଇଛି ଡାକ୍ତରଙ୍କ ଆକ୍ରମଣ ତଥା ସେମାନଙ୍କ ପରେ ହେଉଥିବା ହିଂସା ଇତ୍ୟାଦି ରୋକିବା ପାଇଁ ଏକ ନୂଆ କମିଟି ଗଠନ କରାଯିବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଏହି କମିଟି ଗଠନ ହେବ କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପରେ ଏଭଳି ଏକ ପଦକ୍ଷେପ ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନମ୍ବର ଥ୍ରୀ ବଜ୍ରପାତରେ ନଅ ଜଣଙ୍କ ମୃତ୍ୟୁ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ ମୃତଙ୍କ ପରିବାରକୁ ମିଳିବ ଚାରିଲକ୍ଷ ଟଙ୍କା ଶନିବାର ରାଜ୍ୟର ଛଅଟି ଜିଲ୍ଲାରେ ବଜ୍ରପାତ ଘଟି ନଅ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଦୁଃଖଦ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଏଥିସହିତ ମୃତଙ୍କ ପରିବାରକୁ ଚାରିଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ଆହତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସେ କହିଛନ୍ତି वर्तमान सुधा प्राप्त सूचना सूचनाअनुजी मयरभञ्ज बालेश्वर भद्रक जुज लेखाएँ व्यक्तिको मृत्यु घटी घटिति बेला केन्दुझर ढेङ्कानल गञजाम जे लेखाएँ व्यक्तिको मृत्यु घटि नम्बर फोर दिन बन्द रह्यमन्त्री अभियोग शुना ଆସନ୍ତା ଅଗଷ୍ଟ ଉଣେଇଶ ଓ ଛବିଶ ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ କାରଣ ଏହି ଦୁଇ ଦିନ ସରକାରୀ ଛୁଟି ରହିବ ଅଗଷ୍ଟ ଉଣେଇଶରେ ରକ୍ଷାବନ୍ଧନ ଓ ଛବିଶରେ ଜନ୍ମାଷ୍ଟମୀ ପଡ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି ଏହା ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ୟୁନିଟି पाँच स्थित मुख्यमन्त्रीको अभियोग प्रकष्ट्र नियमित भाव अभियोग शुना गत बार बइस तारिखे मुना नम्बर फाइभ प्रबल वर्षा नै चौध जिल्लाको सतर्क बाणी ଓଡ଼ିଶାର ଚଉଦଟି ଜିଲ୍ଲାରେ ଆସନ୍ତା କୋଡ଼ିଏ ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ ବରଗଡ଼ ବାଲେଶ୍ୱର ଭଦ୍ରକ କଟକ ଢେଙ୍କାନାଳ ଦେବଗଡ଼ ଜଗତସିଂହପୁର ଝାରସୁଗୁଡ଼ା କେନ୍ଦ୍ରାପଡ଼ା କେନ୍ଦୁଝର ମୟୂରଭଞ୍ଜ ସମ୍ବଲପୁର ଓ ସୁନ୍ଦରଗଡ଼ ଏଥିପାଇଁ ସ୍ୱତନ୍ତ୍ର ରିଲିଫ୍ କମିଶନର୍ ଏହି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଚାନକ ପାଣି ମାଡ଼ିଆସିପାରେ ଏବଂ ଜଳବନ୍ଦୀ ସ୍ଥିତି ହେବାର ଆଶଙ୍କା ରହିଛି ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବାର ଆଶଙ୍କା ଥିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏହା ସହ ନଦୀବନ୍ଧ ଓ କେନାଲ ଉପରେ ନଜର ରଖିବାକୁ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ନମ୍ବର ସିକ୍ସ ବିଧାୟକ ବିଧାୟିକାମାନଙ୍କ ପାଇଁ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ

ହରଣ କରିବାର ସାହାଯ୍ୟ କରିବ ସେ ଆଶା କରିଛନ୍ତି ଯେ ଏହି କାର୍ଯ୍ୟକ୍ରମର ଆଲୋଚନା ସମସ୍ତ ବିଧାୟକ ଓ ବିଧାୟିକାମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ ଏବଂ ସେମାନଙ୍କୁ ଜଣେ ଜଣେ ସୁଦକ୍ଷ ସଦସ୍ୟ ଭାବେ ଗଢ଼ିତୋଳିବାରେ ସାହାଯ୍ୟ କରିବ ନମ୍ବର ସେଭେନ୍ ଆମେରିକା ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚଳିତ ମାସରେ ଆମେରିକା ଗସ୍ତ କରିବେ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ ପ୍ରତିରକ୍ଷା ଚୁକ୍ତି ଓ ଇଣ୍ଡୋ ପାସିଫିକ୍ରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏହା ସହିତ ଆମେରିକାର ବଡ଼ ବଡ଼ ପ୍ରତିରକ୍ଷା ସାମଗ୍ରୀ ତିଆରି କରୁଥିବା କମ୍ପାନୀଗୁଡ଼ିକ ସହ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ପାଇଁ ଆଲୋଚନା କରିବେ ଏହି ଗସ୍ତରେ ରାଜନାଥ ସିଂ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ଼ ଜେ ଅଷ୍ଟିନ୍ଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ତେଜସ୍ ଯୁଦ୍ଧ ବିମାନ ପାଇଁ ଇଞ୍ଜିନ୍ ପଠାଇବାର ବିଳମ୍ବ ନେଇ ଆଲୋଚନା କରିବେ ଏହି ଗସ୍ତ ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କକୁ ନୂଆ ମଞ୍ଚରେ ନେବାରେ ସାହାଯ୍ୟ କରିବ નંબર એટ બૌદ્ધ કડલા પરીખણ ટ્રેન ઇંજન પૂર્વતટ નેલપથ આઉ એક મુ હાંસલ કરી છે ખોર્ધા રોડ બલાંગીર ળ લાઈન પર ષો દશમિક દુ સત કિલોમીટર દર્ઘ્ય ઝરમુ બૌદ્ધ નિર્માણ કાર્ય સમાપ્ત હોય છે એને પરિક્ષણ ટ્રેન ઇન્જીન ચળાઈ દ્વારા બૌદ્ધ જિલ્લા રેલ નેટવર્ક સહિત સંયુક્ત હોય છે କିଛିଦିନ ପୂର୍ବରୁ ରେଳ ନିରାପତ୍ତା ଆୟୁକ୍ତ ଅଣତିରିଶ ଦଶମିକ ସାତ ପାଞ୍ଚ କିଲୋମିଟର ଦୈର୍ଘ୍ୟ ସୋନପୁର ଝରମୁଣ୍ଡା ରେଳ ସେକ୍ସନ୍ ନିରୀକ୍ଷଣ କରିଥିଲେ ଏହା ବ୍ୟତୀତ ସୋନପୁର ପୁରୁଣା ପାଣି ଝରମୁଣ୍ଡା ରେଳ ସେକ୍ସନରେ ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍ ରୋଡ୍ ଓଭରବ୍ରିଜ୍ ରୋଡ୍ ଅଣ୍ଡର ବ୍ରିଜ୍ ଏବଂ ଛୋଟ ବ୍ରିଜ୍ ନିର୍ମାଣ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳଲାଇନ୍ ପ୍ରକଳ୍ପର ମୋଟ ତିନିଶହ ଏକ କିଲୋମିଟର ମଧ୍ୟରୁ ଶହେ ତେୟାଅଶୀ କିଲୋମିଟର ରେଳଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇଛି ନମ୍ବର ନାଇନ୍ ନିଜ ପଦରୁ ଇସ୍ତଫା ଦେଲେ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ସମ୍ଭାଳୁଥିବା ଅସିତ ତ୍ରିପାଠୀ ଶନିବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି ଦୁଇହଜାର କୋଡ଼ିଏ ମସିହାରୁ ଅସିତ ଏହି ଦାୟିତ୍ୱରେ ଥିଲେ ତେବେ ଡିସେମ୍ବର ଏକତିରିଶ ତାରିଖରେ ସରକାରୀ ଚାକିରିରୁ ଅବସର ନେବା ପରେ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଥିଲା ସେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ଆଞ୍ଚଳିକ ବିକାଶ ପର୍ଯ୍ୟଟନ ନିଯୁକ୍ତି କ୍ଷେତ୍ରରେ ସରକାରଙ୍କୁ ପରାମର୍ଶ ଦେଉଥିଲେ ନମ୍ବର ଟେନ୍ ଗଗନ୍ର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ଡିସେମ୍ବରରେ ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ନିଜର ପ୍ରଥମ ମାନବ ମହାକାଶ ମିଶନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ଚଳିତ ବର୍ଷ ଡିସେମ୍ବରରେ ଲଞ୍ଚ କରିବ ଏଥିରେ ପ୍ରଥମେ ମଣିଷକୁ ପଠାଯିବ ନାହିଁ ମିଶନ୍ର ଦ୍ୱିତୀୟ ଫ୍ଲାଇଟ୍ରେ ରୋବ୍ୟୋମୋପ ଏବଂ ତୃତୀୟ ଉଡ଼ାଣରେ চাৰি মাহশাৰী পঠাও দ্বিতীয় আৰু তৃতীয় উড়ান কে ই পক্ষ কোনো মিলি নাই ইছ্ৰো অধ্যক্ষ এছ সোমনাথ কৈছে মিছনৰ ৰকেট হাৰডেৰছ শ্ৰীহৰিকোটাৰ সতীশ ধাৱান স্পেচ চেণ্টৰ পহঁচি চাৰিছে সেইভুলি ত্ৰিবেন্দ্ৰমৰ বিক্ৰম সৰাভাই মাহকাশ গৱেষণা কেন্দ্ৰৰে ক্ৰুমডৰ কাম জাৰি ৰছে নৱেম্বৰ সুদ্ধা এই কাম সৰিব বুলি আশা কৰা নম্বর ইলেভেন সি একদশিক চারি টন ক্যানসর ঔষধ পঠাইলা ভারত ভারত সি একদশী কি চারি টন ক্যানসর ঔষধ পঠাইছে মানববাদী পদক্ষেপ অধীনরে দেশ এভলি পদক্ষেপ গ্রহণ বহির বহির্ব্যাপার মন্ত্রায় প্রবক্তা রণধীর জয়সাল এ সম্পর্কের সোশিয়াল মিডিয়া সূচনা দিচ্ছেন ক্যানসর বিরোধী লড়াই সি সহায়ক হব বলে সে নম্বর টুয়েলভ বাংলাদেশে মানবিক অধিকার উল্লঘন তদন্ত আরম্ভ হব ବାଂଲାଦେଶରେ ହିଂସାଜନିତ ହୋଇଥିବା ବ୍ୟାପକ କ୍ଷୟକ୍ଷତି ଏବଂ ମାନବିକ ଅଧିକାରର ଉଲ୍ଲଙ୍ଘନ ଯାଞ୍ଚ ହେବ ଏନେଇ ଜାତିସଂଘର ମାନବ ଅଧିକାର ଟିମ୍ ଆସନ୍ତା ସପ୍ତାହରେ ବାଂଲାଦେଶ ପହଞ୍ଚିବେ ଏହି ଟିମ୍ ବାଂଲାଦେଶର ଅନ୍ତରୀଣ ସରକାରଙ୍କ ସହ ଆଲୋଚନା କରିବେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏବଂ ପ୍ରବକ୍ତା ଫରନ୍ ହକ୍ ଏନେଇ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନିସ୍ଙ୍କ ସହ আলোচনা কৰিছাৰ বিষয়ে ৰাজ্যৰ মেডিকা কলেজ আৰু হস্পিটালৈ মহিলা ডা্তৰ মানে ডিউটি বেলেগ অসুৰক্ষিত মণুৰা অভিযোগ হৈ আছু এই ক্ষেত্ৰত সুৰক্ষিত কাৰ্যস্থলীপাই ৰাজ্য চৰকাৰ কিভপন্থা আনিবৰকাৰ আপোনাৰ মতমত কমেণ্ট চেকচনে জানেইবে যোগ্য মতামত গুড়িক আম চেলে প্ৰকাশ পাই নম্বৰ থাৰ্টিন চিঞাং অঞ্চলৰে বন্া আলৰ্ট चीन मंत्रालय मंत्रालया चिनज्या अंळने चतुर्थस्तर बना जरूरी संपर्क प्रतिक्रिया सक्रिय करण आगामी सोमवार पर्यंत भारी वर्षा पूर्वाभास पूर्वाभ्यास चीन जाती पाणीपग केंद्र भारिवर्षाप्रे नीळ सतर्कवाणी जारी करथ होऊची अनेक अंळने भारी बर्षावर संभावना अशी आज भारी वर्षा इनर मंगोलिया मंगोलीयाेविक बेजिंग सांगडंग हेनान हुनान फोजियान गुवांगिक गुंगडंग ୟୋନାନ ଓ ତାଇୱାନର କିଛି ଅଞ୍ଚଳକୁ ବ୍ୟାପିବାର ସମ୍ଭାବନା ରହିଛି ନମ୍ବର ଫର୍ଟିନ୍ ଆମେରିକା କୋର୍ଟଙ୍କ ରାୟ ଦୁଇ ହଜାର ଆଠ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଭାରତ ଆସିବ ପାକିସ୍ତାନ ବଂଶୋଭବ କାନାଡ଼ା ବ୍ୟବସାୟୀ ତହବୁର ରାଣାଙ୍କୁ ବଡ଼ ଝଟକା ଦୁଇହଜାର ଆଠ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ରାଣାକୁ ଭାରତକୁ ଫେରାଇ ଦେବା ପାଇଁ ଆମେରିକାର ଏକ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା କୋର୍ଟ ଦୁଇ ଦେଶ ମଧ୍ୟରେ ହୋଇଥିବା ପ୍ରତ୍ୟାର୍ପଣ ଚୁକ୍ତି ଅନୁସାରେ ରାଣାକୁ ଭାରତ ପଠାଇଦେବାକୁ କହିଛନ୍ତି ଅଗଷ୍ଟ ପନ୍ଦରରେ କୋର୍ଟ ଚୁକ୍ତି ଆଧାରରେ ରାଣାର ପ୍ରତ୍ୟାର୍ପଣ ନିର୍ଦ୍ଦେଶ ଦେଇଛନ୍ତି କାଲିଫୋର୍ଣ୍ଣିଆର ସେଣ୍ଟ୍ରାଲ୍ ଡିଷ୍ଟ୍ରିକ୍ଟ ପ୍ରଥମେ ରାଣାର ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଥିଲେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ହମଲାରେ ସେ ସାମିଲ ଥିବାରୁ ତାଙ୍କୁ ଭାରତ ପଠାଇଦେବାକୁ କହିଥିଲେ ସେ ଏହା ବିରୋଧରେ ୟୁଏସ୍ କୋର୍ଟ ଅଫ୍ ଅପିଲ୍ସ ଫର୍ ଦ ନାଇନ୍ଥ୍ ସର୍କିଟ୍ରେ ଆବେଦନ କରିଥିଲେ নম্বৰ ফিফ্টিন কৰ্ণাটক মুখ্যমন্ত্ৰী বিৰোধী চালিব ভ্ৰষ্টাচাৰ মামা বঢ়িব কৰ্ণাটক মুখ্যমন্ত্ৰী সিদ্ধৰমেয়া অডুৱা বিৰোধী চলিব ভ্ৰষ্টাচাৰ মামা জমি জমা সম্পৰ্কিত এই মামলা চলাই লাগি ৰাজ্যপাল থাৱৰচন্দ গেহলট অনুমতি প্ৰদান কৰিময়া মৈচুৰ চহৰী বাশ প্ৰাধিকৰণ জমি ক্ষেত্ৰৰে ৰিহাতি পাইক জাল কাগজপত্ৰ অভিযোগ ৰবিছ জুলাইৰে ৰাজ্যপাল এনে নোট জাৰি কৰা এটা জবাব মাগিছিল এক অগষ্টেৰে কৰ্ণাটক ସରକାର ରାଜ୍ୟପାଳଙ୍କ ନୋଟିସ୍ ପ୍ରତ୍ୟାହାର କରିବାକୁ ପରାମର୍ଶ ଦେଇଥିଲେ ଅସାବିଧାନିକ ଶକ୍ତିର ଦୁରୁପଯୋଗ ନେଇ ଆରୋପ ଲଗାଯାଇଥିଲା ନମ୍ବର ସିକ୍ସଟିନ୍ ୟେମେନ୍ ଆତ୍ମଘାତୀ ଆକ୍ରମଣରେ ଚଉଦ ସୈନ୍ୟ ମୃତ ଏକ ଆତ୍ମଘାତୀ ଆକ୍ରମଣରେ ୟେମେନ୍ରେ ଚଉଦ ସୈନିକଙ୍କର ମୃତ୍ୟୁ ହୋଇଛି ଏହି ଘଟଣାରେ ଅନ୍ୟ ସତର ଜଣ ଗଭୀର ଭାବେ ଆହତ ହୋଇଛନ୍ତି ଅଲକାଇଦା ଶାଖାର ଜଣେ ଏଭଳି କାଣ୍ଡ ଭିଆଇଛନ୍ତି ଏକ କାର୍ରେ ଏହି ଆତ୍ମଘାତୀ ବୋମା ରଖାଯାଇଥିବା ବେଳେ ମିଲିଟାରୀ ଚେକ୍ ପଏଣ୍ଟକୁ ଏହା ବିସ୍ଫୋରଣ କରିଛି ଏହି କାର୍ରେ ବିସ୍ଫୋରକ ଲୋଡ୍ ହୋଇ ରହିଥିବା କୁହାଯାଉଛି ਨੰਬਰ 17 ਇਜ਼ਰਾਈਲ 에어 ਸਟ੍ਰਾਈਕ ਰੇ ਦੱਖਣ ਲੇਬਨਨ ਰੇ 10 ਸਮਰੂਤ ଇସ୍ରାଏଲ୍ ଦକ୍ଷିଣ ଲେବାନନ୍ ଉପରେ ଏୟାରଷ୍ଟ୍ରାଇକ୍ କରିବା ଯୋଗୁଁ ଦଶ ଲୋକଙ୍କ ମୃତ୍ୟୁ ହୋଇଛି ଗତ ଆଠ ବର୍ଷ ଧରି ଇସ୍ରାଏଲ୍ ଲେବାନନ୍ ସୀମାରେ ସ୍ଥିତି ଗମ୍ଭୀର ହୋଇଛି ହିଜବୁଲ୍ଲାର ବରିଷ୍ଠ ନେତାଙ୍କୁ ଆକ୍ରମଣ କରି ଇସ୍ରାଏଲ୍ ନିପାତ କରିବା ପରେ ଏହି ସ୍ଥିତି ଆହୁରି ବିଗିଡ଼ିଛି ନମ୍ବର ଏଇଟିନ୍ କିଛି ଲୋକଙ୍କ ହାତରେ ଦେଶର ସମ୍ପତ୍ତି କହିଲେ ଜଷ୍ଟିସ୍ ଗବାଇ ଦେଶର ସମ୍ପୂର୍ଣ୍ଣ ସମ୍ପତ୍ତି ମାତ୍ର କିଛି ଲୋକଙ୍କ ନିକଟରେ ରହିଛି ଏଭଳି ବି ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଦିନକୁ ଦୁଇଓଳି ରୁଟି ମଧ୍ୟ ପାଉନାହାନ୍ତି ଦେଶରେ ଆର୍ଥିକ ଭେଦଭାବକୁ ଦୂର କରିବାକୁ ପଡ଼େ ଦେଶର ଧନୀ ଗରିବ ତାରତମ୍ୟକୁ ନେଇ ଦୁଃଖ ପ୍ରକଟ କରିବା ସହ ଏଭଳି କହିଛନ୍ତି ସୁପ୍ରିମ୍କୋର୍ଟର ବିଚାରପତି ବିଆର୍ ଗବାଇ ଜଷ୍ଟିସ୍ ଗବାଇ ଉଣେଇଶହ ଅଣଚାଶରେ ବିଆର୍ ଆମ୍ବେଦକରଙ୍କ ଏକ ଉକ୍ତିକୁ ନେଇ କହିଛନ୍ତି ଭେଟିରେ ସମାନ ଅଧିକାର ଆମକୁ ଅନ୍ୟ କ୍ଷେତ୍ରରେ ଅସମାନତା ପ୍ରତି ଅନ୍ଧ କରିପାରିବ ନାହିଁ ନମ୍ବର ନାଇଷ୍ଟିନ୍ ମଙ୍କିଫକ୍ସ ସ୍ଥିତି ସମୀକ୍ଷା କଲେ ନଡ୍ଡା ବିଭିନ୍ନ ଦେଶରେ ବ୍ୟାପୁଥିବା ମଙ୍କିଫକ୍ସ ସମସ୍ୟାକୁ ନେଇ ଏକ ଜରୁରୀ ବୈଠକ ଡାକିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବେ ଦେଶରେ ଏଭଳି କୌଣସି ମାମଲା ସାମ୍ନାକୁ ଆସିନାହିଁ ସ୍ଥିତି ଉପରେ ନଜର ରଖିବାକୁ ନଡ୍ଡା ଅଧିକାରୀଙ୍କୁ କହିଛନ୍ତି ସେହିଭଳି ଏ ସମ୍ପର୍କିତ ସବୁ ପ୍ରକାର ପ୍ରସ୍ତୁତି କରିବାକୁ ନଡ୍ଡା ନିର୍ଦ୍ଦେଶ ଦେଇଛନ୍ତି ଷୋହଳ ଅଗଷ୍ଟରେ ପାକିସ୍ତାନରେ ମଙ୍କିଫକ୍ସର ତିନିଟି ମାମଲା ସାମ୍ନାକୁ ଆସିଛି ଏହା ପୂର୍ବରୁ ସ୍ୱିଡେନ୍ରେ ଏହା ମାମଲା ସାମ୍ନାକୁ ଆସିଛି ବିଶେଷ କରି ଆଫ୍ରିକୀୟ ଦେଶଗୁଡ଼ିକରେ ଏଭଳି ମାମଲା ବିଶେଷ ଭାବେ ଦେଖାଯାଉଛି ନମ୍ବର ଟ୍ୱେଣ୍ଟି କଂଗ୍ରେସ ଅଧ୍ୟକ୍ଷ ବେଣୁଗୋପାଳ ରାଓ ପବ୍ଲିକ୍ ଆକାଉଣ୍ଟସ୍ କମିଟି ଅଧ୍ୟକ୍ଷ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶନିବାର ବର୍ଷ ଦୁଇ ହଜାର ଚବିଶ ପଚିଶ ଲାଗି ପାଞ୍ଚ ନୂଆ ସଂସଦୀୟ କମିଟିର ଗଠନ କରିଛନ୍ତି ଏହି କମିଟି ସରକାରୀ ଖର୍ଚ୍ଚର ଯାଞ୍ଚ କରିବ ସବୁ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ନିଯୁକ୍ତି କରାଯାଇଛି କଂଗ୍ରେସ ସାଂସଦ କେସି ବେଣୁଗୋପାଳ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ହୋଇଛନ୍ତି ଏହା ପୂର୍ବରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ପାଞ୍ଚ ବର୍ଷ ଲାଗି ଏହି ପିଏସ୍ସିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ ନମ୍ବର ଟ୍ୱେଣ୍ଟି ୱାନ୍ ଗ୍ଲୋବାଲ୍ ସାଉଥର ଶକ୍ତି ହେଉଛି ଏକତା କହିଲେ ମୋଦି ଖାଦ୍ୟ ଏବଂ ଇନ୍ଧନକୁ ନେଇ ସାରା ବିଶ୍ୱରେ ଜାରି ରହିଥିବା ଅନିଶ୍ଚିତତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଏସ୍ ଅଫ୍ ଗ୍ଲୋବାଲ୍ ସାଉଥ୍ ସମିଥ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି ଗ୍ଲୋବାଲ୍ ସାଉଥର ଶକ୍ତି ହେଉଛି ଏହାର ଏକତା ଖାଦ୍ୟ ଏବଂ ଶକ୍ତି ନିରାପତ୍ତା ଏବେ ବଡ଼ ସମସ୍ୟା ଭାବେ ଉଭା ହୋଇଛି ସେହିଭଳି ବିଜନେସ୍କୁ ପ୍ରୋତ୍ସାହିତ କରିବା ଲାଗି ଦେଶ ସବୁ ପ୍ରକାର ସହଯୋଗ ଯୋଗାଇଦେବ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି ନମ୍ବର ଟ୍ୱେଣ୍ଟି ଟୁ ନଅଶହ ଏକଚାଳିଶ ଟଙ୍କା ବଢ଼ିଲା ସୁନା

ସେହିଭଳି ଏକୋଇଶ ମେରେ ସୁନା ସର୍ବକାଳୀନ ରେକର୍ଡ ଚଉସ୍ତରି ହଜାର ଦୁଇଶହ ବାଇଶ ଟଙ୍କା ସ୍ତରରେ ରହିଥିଲା ଚଳିତ ବର୍ଷ ସୁନା ଦର ସାତ ହଜାର ଟଙ୍କା ମହଙ୍ଗା ହେଲାଣି ଆଗାମୀ ଦିନରେ ପାର୍ବଣ ଏବଂ ବିବାହ ଋତୁ ଥିବାରୁ ସୁନା ଦର ଆହୁରି ବଢ଼ିପାରେ ବୋଲି କୁହାଯାଉଛି ନମ୍ବର ଟ୍ୱେଣ୍ଟି ଥ୍ରୀ ଚଳିତ ସପ୍ତାହରେ ସାତଶହ ଏକତିରିଶ ପଏଣ୍ଟ ବଢ଼ିଲା ସେନ୍ସେକ୍ସ ଚଳିତ ସପ୍ତାହରେ ଦେଶର ପୁଞ୍ଜିବଜାର ସାତଶହ ଏକତିରିଶ ପଏଣ୍ଟ ବୃଦ୍ଧି ହୋଇଛି ବଜାରପୁଞ୍ଜି ଦୃଷ୍ଟିକୋଣରୁ ଦେଶର ଟପ୍ ଟେନ୍ କମ୍ପାନୀ ମଧ୍ୟରୁ ସାତଟି କମ୍ପାନୀର ବଜାର ପୁଞ୍ଜି ମିଳିତ ଭାବେ ଏକ ଦଶମିକ ଚାରି ଶୂନ ଲକ୍ଷ କୋଟି ଟଙ୍କା ବୃଦ୍ଧି ହୋଇଛି ଟାଟା କନସଲଟାନ୍ସି ସର୍ଭିସେସ୍ ଟପ୍ ଗେନର୍ ରହିଛି କମ୍ପାନୀର ବଜାର ପୁଞ୍ଜି ସତଷଠି ହଜାର ଚାରିଶହ ସତସ୍ତରି କୋଟି ବଢ଼ିଛି ଏହି ସମୟରେ ଏଲ୍ଆଇସିର ବଜାର ପୁଞ୍ଜି ସଡ଼ଚାଳିଶ ହଜାର ନଅଶହ ତେୟାଳିଶ କୋଟି ହ୍ରାସ ହୋଇଛି টিসিএস বাদ ইনফোসিস ভারতীয় এয়ারটেল আইসিআইসিআই ব্যাঙ্ক আইটিসি লিমিটেড রিলায়স এবং হিন্দুস্থান ইউনিলিভর সেয়ার কারবার বেশ ভালো রয়েছে নম্বর টোয়েন্টি ফোর ন্যাশনাল টাইম জমায় মিলুছি সাত দশমিক পাঁচ প্রতার যদি আপনার নেশনি বিভিন্ন বিকল্প সম্পর্কের বিচার করুক এ ক্ষেত্রে ন্যাশনাল সেভিংস টাইম ডিপোজিট আকাউন্ট সম্পর্কের জাঁি রখির জরুরি এতে সাত দশমিক পাঁচ প্রতায় সুধ মিল এক প্রকার স্থায়ী জমা ଏକ ଧାର୍ଯ୍ୟ ଅବଧି ଲାଗି ନିବେଶ କ୍ଷେତ୍ରରେ ନିଶ୍ଚିତ ରିଟର୍ଣ୍ଣ ମିଳିବାର ସୁବିଧା ରହିଛି ଏହି ଆକାଉଣ୍ଟଗୁଡ଼ିକର ଅବଧି ଏକରୁ ପାଞ୍ଚ ବର୍ଷ ହୋଇଥାଏ ଏଥିରେ ଛଅ ଦଶମିକ ନଅ ପ୍ରତିଶତରୁ ସାତ ଦଶମିକ ପାଞ୍ଚ ପ୍ରତିଶତ ସୁଧାର ପ୍ରଦାନର ବ୍ୟବସ୍ଥା ରହିଛି ଏଥିରେ ନ୍ୟୁନତମ ନିବେଶ ଶହେ ଟଙ୍କା ତେବେ ସର୍ବାଧିକ ନିବେଶର କୌଣସି ସୀମା ରଖାଯାଇନାହିଁ ନମ୍ବର ଟ୍ୱେଣ୍ଟି ଫାଇଭ୍ ଏସ୍ଆଇପି ଆକାଉଣ୍ଟରୁ ସର୍ବାଧିକ ଟଙ୍କା ଉଠାଣ ଜୁଲାଇ ମାସରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଏସ୍ଆଇପି ଆକାଉଣ୍ଟରୁ ମୋଟ ଚଉଦ ହଜାର ତିନିଶହ ସତଷଠି କୋଟି ଟଙ୍କା ଉଠାଣ କରିଛନ୍ତି ଲୋକେ ଏହା ମ୍ୟୁଚୁଆଲ୍ ଫଣ୍ଡ ଅର୍ଥ କ୍ଷେତ୍ରରେ সর্বাধিক টাকা উঠাণ গত কিছু মাস হব লোক অর্থ উঠাণ করুশ অভিবৃদ্ধি তুলনায় এধিক আনন্দরাঠি ওয়েলথর ডেপুটি সিও ফিরোজ আজিজ লোক মানে লাভ কমাও কিছু কিছু মাত্রায় অর্থ এবে উঠাণ করু বজেট ঘোষণা পরে নেশক মনোভাব কিছু মাত্রে প্রভাবিত হবার সে নেশ অর্থ উঠাউিবা দেখা যাচ্ছে নম্বর আসুচি দুই নূ আইপিও আই টি চি চল্যুচন প্ৰদান কৰাৰ কম্পানী ওৰিয়েণ্ট টেকন'লজি প্ৰাথমিক পব্লিক অফৰিং চলিত মাছ একৈশে আচিব নৱেশক তেইশ অগষ্ট যায় এতিয়া নৱেশ সুযোগ পাই এই ইছু জৰিয়তে কম্পানী দুইশ চৌদ দশমিক ପାଣ୍ଠି ସଂଗ୍ରହ କରିବାକୁ ଯୋଜନା ରଖିଛି ଏଥିରେ ଶହେ କୋଡ଼ିଏ କୋଟି ଟଙ୍କା ମୂଲ୍ୟର ସେୟାର ଅଫର୍ ଫର୍ ସେଲ୍ ଜରିଆରେ କମ୍ପାନୀ ଜାରି କରିବ ଏହି କମ୍ପାନୀ ଅଠେଇଶ ଅଗଷ୍ଟରେ ବମ୍ବେ ଷ୍ଟକ୍ ବଜାର ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ ସେହିଭଳି ଇଣ୍ଟରାଟର ବିଲ୍ଡିଂ ପ୍ରଡ଼କ୍ଟସ୍ ଆଇପିଓ ଉଣେଇଶ ଅଗଷ୍ଟରେ ଆସିବ ଏହା ଜରିଆରେ କମ୍ପାନୀ ବଜାରରୁ ଛଅଶହ କୋଟି ଟଙ୍କା ଉଠାଇବା ଯୋଜନା ରଖିଛି ଏଥିରେ ଏକୋଇଶ ଅଗଷ୍ଟ ଯାଏଁ ନିବେଶର ସୁଯୋଗ ରହିଛି ନମ୍ବର ଟ୍ୱେଣ୍ଟି ସେଭେନ୍ ବିଶ୍ୱ ତୈଳ ଦର দুই প্রত হ্রাস বিশ্ববাজারে তৈল দর দুই প্রতিশত প্রত হাসি উভয় ব্রেণ্ট এবং ওয়েষ্ট টেক্সাস ইন্টারমিডিয়েট ক্ষেত্রে হ্রাস হয়ে জছে ব্রেণ্ট প্রায় দুই দশমিক পাঁচ প্রত হাস হয়ে ব্যারেল পিছা অনাআশি ডলার স্তরের রয়েছে সেইভাবে ডবলুটিআই তিন প্রতিশত নিম্নরে রয়ে পঁচরী ডলার ব্যারেলুক খসিছে নম্বর টোয়েন্টিএইট দিল্লি বিমানবন্দরের ভিনেশ পোঘাটুক ভব্য স্বাগত ভাবুক হলে কুষ্টিযোদ্ধা পেৰিছ অলম্পিক্সৰু ফেৰিব পূৰ্বত কুস্তিযোদ্ধা ভিনেশ পোঘাডক দিল্লী ইন্দিৰা গান্ধী অন্তৰ্জাতীয় বিমান বন্দৰে ভব্য স্বাগত জনাইৰ ফান সমৰ্থক মানে গোল্ড মেডাালিষ্টপৰা স্বাগত কৰা ঠিক সেইপৰি স্বাগত কৰা দেখি ভাবুক হৈ পিছৰে ভাৱনা অটকাই পাৰি ন কান্দি পকাই দেখিব ভেনেছ তৰ ভাৱনা ব্যক্ত কৰিছীক ধন্যবাদ জনাওঁ খুব ভাগ্যৱান এই স্বাগত অৱসৰৰে বজৰং পুনিয়া চাখী মল্লিক আৰু তাৰবৰ্গ উপস্থিত নম্বৰ টুৱেণ্টি নাইন পেৰিছ পাৰালম্পিক্সৰে ভাৰতীয় দলৰ পতাকা এবাৰ সুমিত আণ্টিল ভাগ্যশ্ৰী যাদৱ टोकियो रो सुना पदक विजेता सुमित आटील ओ सटफुट तारका भाग्यश्री जादव पॅरिस पारालम्पिक्स उद्घाटनी अनुषानने भारत दळर पताकावाहक होवे पारालम्पिक्स खेळ अठ अगष्ट्रु आठ सप्टेंबर पर्यंत प्यिस अनुषित होव एपी भारतर चौराशि जण खेळा प्यिस अलम्पिक्स भग ने जतर पारालम्पिक्स इतिहास रे सबुठू बड दळ अटे रे पारालम्पिक्स मौवन जण भारतीय खेळाळी भग नाही ନମ୍ବର ଥାର୍ଟି ସତରତମ ଅନ୍ତର୍ଜାତୀୟ ପୃଥିବୀ ବିଜ୍ଞାନ ଅଲିମ୍ପିଆଡରେ ଭାରତକୁ ଆଠ ପଦକ ଚୀନ୍ର ବେଞ୍ଜିଂରେ ଆୟୋଜିତ ସତରତମ ଅନ୍ତର୍ଜାତୀୟ ପୃଥିବୀ ବିଜ୍ଞାନ ଅଲିମ୍ପିଆଡ଼ରେ ଭାରତୀୟ ଛାତ୍ରଛାତ୍ରୀଙ୍କ ଏକ ଦଳ ତିନିଟି ସ୍ୱର୍ଣ୍ଣ ଦୁଇଟି ରୌପ୍ୟ ତିନିଟି କାଂସ୍ୟ ପଦକ ହାସଲ କରିଛନ୍ତି ଅଗଷ୍ଟ ଆଠରୁ ଷୋହଳ ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଗୁଜରାଟ କେରଳ ଛତିଶଗଡ଼ ଏବଂ ରାଜସ୍ଥାନର ଛାତ୍ରଛାତ୍ରୀଙ୍କୁ ନେଇ ଗଠିତ ଚାରିଜଣିଆ ଭାରତୀୟ ଦଳ ଅର୍ଥସିଷ୍ଟମ୍ ପ୍ରୋଜେକ୍ଟ ଏବଂ ଇଣ୍ଟରନ୍ୟାସନାଲ୍ ଟିମ୍ ଇନ୍ଭେଷ୍ଟିଗେସନ୍ ସମେତ ତିନୋଟି ଭିନ୍ନ ଭିନ୍ନ ବର୍ଗରେ ଏହି ପଦକ ଜିତିଛନ୍ତି ଭୂବିଜ୍ଞାନ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇବା ସହ ଦେଶ ପାଇଁ ସମ୍ମାନଜନକ ଶିକ୍ଷାଗତ ଗୌରବ ଆଣିଥିବାରୁ ପ୍ରଶଂସା କରିଛନ୍ତି ବସ୍ ଆଜି ପାଇଁ ଏଠି ରଖିବା ପୁଣି ନେ ଏସିବି ଲେଟେଷ୍ଟ ଅପଡେଟ୍ ସେପର୍ଯ୍ୟନ୍ତ ବିଦାୟ ନେଉଛେ ଜୟ ହିନ୍ଦ ଜୟ ଭାରତ